ବାହାଘରକୁ ନେଇ ସତ ମାନିଲେ ଅନୁଭବ ଓ ଜାଗୃତି। ଜାଣନ୍ତୁ କ'ଣ କହିଲେ। ସୁପରଷ୍ଟାର ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏଥର ହାତଗଣ୍ଠି ପଡ଼ିବ ଜାଗୃତିଙ୍କ ସହ। ଜାଗୃତି କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲେ ଯେତେବେଳେ ମୋ ନାଁ ସହ ଅନୁଭବଙ୍କ ନାଁ ଚର୍ଚ୍ଚା ହେଲା। ସେମାନଙ୍କ ବୈବାହିକ ଜୀବନ ଭିତରେ ମୋତେ ଟଣାଗଲା। ମୋର କୌଣସି ଭୁଲ ନଥାଇକି ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୁରା ଭାଙ୍ଗି ପଡ଼ିଥିଲା। ଆଉ ସେହି ସମୟ ଅନୁଭବଙ୍କ ପୁରା ପରିବାର ମୋତେ ସପୋର୍ଟ କରିଥିଲା। ଏମିତିକି ପାରିବାରିକ ମନ ମଧ୍ୟ ମିଶି ସାରିଛି। ଖାଲି ବିବାହ ଦିନକୁ ଅପେକ୍ଷା ରହିଛି। ଏହା କୌଣସି ରିଲ୍ ଲାଇଫ୍ର କଥା ନୁହେଁ, ବରଂ ତାଙ୍କ ବାସ୍ତବିକ ଜୀବନରେ ଦ୍ୱିତୀୟ ଥର ପାଇଁ ସେ ବିବାହ କରୁଛନ୍ତି। ଉଭୟ ପରିବାର ସଦସ୍ୟ ଡେଟ୍ କରିବା ଆରମ୍ଭ କରିଦେଇଛନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଅନୁଭବ ମହାନ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ। ଆଉ ଏ କଥା ସେ ନିଜେ ଏକ ଜାତୀୟ ପୋଡକାଷ୍ଟରେ ସ୍ୱୀକାର କରିଥିବା ଦେଖାଯାଇଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। କାରଣ ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଉଭୟ। ଅନୁଭବ ଜାଗୃତି ଶେଷରେ ବିବାହ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଉଭୟ ବିବାହ କରିବେ ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ନିମନ୍ତ୍ରଣ ମିଳିବ ବୋଲି ସେ କହିଛନ୍ତି।